ଆର୍କୋଲୋଜି ଅଫ୍ ଇଣ୍ଡିଆ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାହାର କରିବାକୁ ଯାଉଛି। ଆପଣମାନେ ଭରସା ବିଶ୍ୱାସ କରୁନଥିବେ କି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବାଲି ରହିଥିବ। ଏଟା କିନ୍ତୁ ସତ କଥା। ବାଲି କେମିତି ଆସିଲା ଭିତରକୁ ନା, 1903 ମସିହାରେ ଯେତେବେଳେ କୋଣାର୍କ ମନ୍ଦିର ବହୁତ ଦୁର୍ମମ ଅବସ୍ଥାରେ ଥିଲା, ସେତେବେଳେ ଇଂରେଜମାନେ ଏହାକୁ ବଞ୍ଚାଇବା ପାଇଁ ସେଥିରେ ବାଲୁ ପୂରେଇ ଦେଇଥିଲେ। ଏବେ 118 ବର୍ଷ ହେଲାଣି। ଏବେ ଅନୁମାନ କରାଯାଉଛି ଯେ ଏହି ବାଲି 7ରୁ 8 ଫିଟ୍ ତଳେ ବସି ଯାଇଥିବ। ବାଲି ବସିବାରୁ କ'ଣ ହେଇଥିବ ନା, ଯେଉଁ ଗ୍ୟାପ୍ ରହିଥିବ, ସେହି ଗ୍ୟାପ୍ ଦ୍ୱାରା କୋଣାର୍କ ମନ୍ଦିର ଖରାପ ହେଇଯାଇପାରେ। ସେଥିପାଇଁ ଆର୍କିଓଲୋଜି ଅଫ୍ ଇଣ୍ଡିଆ କ'ଣ କରିବ ନା, ସେହି ବାଲିକୁ ବାହାର କରିକି ସେହି ମନ୍ଦିରକୁ ରିପେୟାର କରିବ। ଏହି ବାଲୁ ମନ୍ଦିରର କେଉଁ ଜାଗାରେ ଅଛି ନା, ମନ୍ଦିରର ଜଗମୋହନ ହଲ୍ରେ ଅଛି। ଜଗମୋହନ କହିଲେ ଗୋଟେ ପ୍ରକାର ହଲ୍ ଥାଏ। ସେଥିରେ ମନ୍ଦିରକୁ ଲୋକମାନେ ପଶି, ସେଥିରେ ପ୍ରଥମେ ଯେଉଁ ଲୋକମାନେ ପଶନ୍ତି ମନ୍ଦିର ଭିତରକୁ, ସେଇଟା ହିଁ ଯେଉଁ ହଲ୍ ଥାଏ, ତାହାକୁ ଜଗମୋହନ ହଲ୍ କହନ୍ତି। ସେଇଠୁ ଠିଆ କରି ଲୋକମାନେ ଯେଉଁ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଏହାକୁ ନେଇ 2020ରେ ଗୋଟିଏ ଆର୍ଟିକଲ୍ ଆସିଥିଲା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦ୍ୱାରା, "Added by British for stability, sand inside Konark Sun Temple may be clear." ଏଥିରେ କୁହାଯାଇଥିଲା କି କେମିତି ସେହି ବାଲିକୁ ଆର୍କୋଲୋଜି ଅଫ୍ ଇଣ୍ଡିଆ ବାହାର କରିବ। ବାଲିକୁ କେମିତି ବାହାର କରିବ ନା, ମନ୍ଦିରର ୱେଷ୍ଟର୍ଣ୍ଣ କାନ୍ଥରେ ଗୋଟିଏ ୱିଣ୍ଡୋ ପରି ତିଆରି କରାଯିବ। ସେଥିରୁ ବାଲି ବାହାର କରିକି ତାକୁ ରିପେୟାରିଂ କରିବ। ଏଥିରେ ଆର୍କୋଲୋଜି ଅଫ୍ ଇଣ୍ଡିଆ ବହୁତ ଏକ୍ସପର୍ଟ ଅଛି। ବହୁତ ଭାରତର ବହୁତ ମନ୍ଦିରକୁ ଆର୍କୋଲୋଜି ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ ଭଲ ଭାବରେ ପୁନର୍ବାର ଉତ୍ଥାନ କରିଛି, ଯେମିତିକି ସେଇ ମନ୍ଦିରଟା ପୂର୍ବ ପରି ଦେଖାଯାଏ। ଆଉ ଆର୍କୋଲୋଜି ଅଫ୍ ଇଣ୍ଡିଆ ଏଥିରେ ବହୁତ ଏକ୍ସପର୍ଟ ମଧ୍ୟ ଅଛି। ଏହି କୋଣାର୍କ ମନ୍ଦିରକୁ 41 କରୋଡ଼ ଲଗାଇ କୋଣାର୍କ ମନ୍ଦିରକୁ ଆଉ ଥରେ 2013ରେ ମାନେ ସୁନ୍ଦର ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରାଯାଇଥିଲା। ଏଥିରେ ଯେଉଁ ଆମର ଥିଲା ଇଣ୍ଡିଆନ୍ ଆର୍କୋଲୋଜି ଅଫ୍ ଇଣ୍ଡିଆ ଥିଲା ଆଉ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ମଧ୍ୟ ଯୋଗଦାନ ଦେଇଥିଲେ, ଯାହା ଯେଉଁଥିରେ ସେମାନେ 36 କୋଟି ଆଉ ଆର୍କୋଲୋଜି ଅଫ୍ ଇଣ୍ଡିଆ 5 କୋଟି ପଇସା ଡୋନେଟ୍ କରିଥିଲେ ଏବଂ ଏହି ମନ୍ଦିରର ଚାରିପଟେ ଯେମିତି କି ପର୍ଯ୍ୟଟନ ସ୍ଥଳୀ ହେବ, ସେହିପରି ଭାବରେ ନିର୍ମାଣ କରିଥିଲେ। ଆଶା କରେ ଏହି ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓଟା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।